ଆପଣମାନେ ଜାଣିଥିବେ, ଉପବାସ ମାନେ ଫାଷ୍ଟିଂ। ଉପବାସ କଲେ ଶରୀର ପାଇଁ କେତେ ଲାଭଦାୟକ, ଆଜି ସେ ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to tiffin time. ଆପଣ ତ ଦେଖୁଛନ୍ତି, ରେଗୁଲାର ଆମର ଏ ଡ୍ରିଙ୍କସ୍ ମାନେ କାଢ଼ା ଆଉ ଆମଲାକି ଜୁସ୍ ଆଉ ଇଏ ଦୁଇ ତିନି ପ୍ରକାର ଫ୍ରୁଟ୍ସ ରେଗୁଲାର ଆମେ ବ୍ରେକଫାଷ୍ଟରେ ଖାଉଛୁ, ନିଜକୁ ସୁସ୍ଥ ଆଉ ନିରୋଗ ରଖିବା ପାଇଁ। ଆପଣମାନେ ବି ରେଗୁଲାର ଟ୍ରାଏ କରନ୍ତୁ। ମୁଁ ଏବେ କହୁଥିଲି ନା, ଉପବାସ, ମଣିଷ ଶରୀରରେ ରୋଗ ହୁଏ, କିନ୍ତୁ ଏ ରୋଗକୁ ଆମେ ନିୟନ୍ତ୍ରଣରେ ରଖିବା ପାଇଁ ଉପବାସର ଆବଶ୍ୟକତା ଅଛି। ପୁରୁଣା ଯୁଗରେ ଲୋକମାନେ ଏକାଦଶୀ କରୁଥିଲେ, ସଂକ୍ରାନ୍ତି କରୁଥିଲେ ଆଉ କେତେ କେତେ ଉପବାସ କରୁଥିଲେ ଲୋକମାନେ। କିନ୍ତୁ ଆଜି ମଡର୍ଣ୍ଣ ଯୁଗରେ ଲୋକମାନେ ଉପବାସକୁ ଭୁଲି ଯାଇଛନ୍ତି। ଖାଇବାର କୌଣସି ଟାଇମ୍ ଟେବୁଲ୍ ନାହିଁ। କେତେବେଳେ ଷ୍ଟାର୍ଟ କରୁଛନ୍ତି, କେତେବେଳେ ଏଣ୍ଡ କରୁଛନ୍ତି, କିଛି ଲିମିଟ୍ ନାହିଁ। ସେ ପାଇଁ ଆଜି ମଣିଷକୁ ଦୁରାରୋଗ୍ୟ ଆସୁଛି, ମାନେ କ୍ୟାନ୍ସର ସବୁଠାରୁ ମାରାତ୍ମକ ରୋଗ। ଆପଣମାନଙ୍କୁ ମୋର କହିବାର କଥା, ଉପବାସ ଉପବାସ ଯଦି ଆମେ କରୁଛେ, ଉପବାସ ଅର୍ଥ ପାଣି ପିଇପାରିବେ, କାରଣ ଆମ ବଡି ପାଇଁ, ଆମ ସେଲ୍ ପାଇଁ ପାଣି ପୁରା ନିହାତି ଦରକାର। 70% ଆମ ଶରୀରରେ ପାଣି ରହିଛି, ଜଳ ରହିଛି। ତାହେଲେ ଆମ ବଡିକୁ ହାଇଡ୍ରେଟ୍ କରିବାକୁ ହେଲେ ପାଣି ପିଇବାକୁ ପଡ଼ିବ, ଖାଦ୍ୟ ଖାଇବାନି। ଖାଦ୍ୟ ନ ଖାଇଲେ କ'ଣ ହେବ ନା, ଆମ ଶରୀରରେ ଥିବା ଯେଉଁ ବର୍ଜ୍ୟବସ୍ତୁ, ଯେଉଁଗୁଡ଼ାକ ଏକ୍ସେସ୍ ଫ୍ୟାଟ୍, ଆମର ଯାହା ବି ଏକ୍ସେସ୍ ହେଇକି ରହିଛି, ଟ୍ୟୁମର ଫ୍ୟୁମର ଯାହା ରହିଛି, ଆମ ବଡି ସେଇଥିରୁ ନେଇକିରି ଖାଇବ। ଯାହା ବି ଅଛି, ବଡି ଜାଣିବ ଯେ ଆକୁ ଖାଇବାକୁ ମିଳିବନି। ଆପଣ ଯଦି ରିପିଟେଡଲି ଉପବାସ କରୁଛନ୍ତି, ଧରି ନିଅନ୍ତୁ ପର୍ଟିକୁଲାର ଡେରେ ଉପବାସ କରିବେ, ଆପଣଙ୍କ ଶରୀର ଜାଣିଯିବ ଏଇ ସମୟରେ ଖାଦ୍ୟ ମିଳିବନି। ତେଣୁକରି ଦେହରେ ଥିବା ଯେଉଁ ଟ୍ୟୁମର କି ଏକ୍ସେସ୍ ଫ୍ୟାଟ୍, ଏ ସବୁକୁ ସେ କାମରେ ଲଗେଇବ। ସେ ଜାଣିଛି, ଶରୀର ଜାଣିଛି କୋଉ ଜାଗାରେ ଖାଦ୍ୟ ଅଛି। ତେଣୁକରି ଆପଣ ନ ଖାଇଲେ ବି ଯେଉଁ ସେଲ୍ ଗୁଡ଼ାକ ଅଛନ୍ତି, ସେ ସେଇଠୁ ଖାଇବେ। ତାହେଲେ ଆମର ଶରୀରରେ ଆଉ କ'ଣ ହବନି ନା, କେବେ ବି ଆପଣଙ୍କୁ କ୍ୟାନ୍ସର ହବନି। ଡାଇବେଟିସ୍ ତ ଗଲା, ଡାଇବେଟିସ୍ କେବେ ବି ହବନି। ତାପରେ ଆପଣଙ୍କର ପାରାଲିସିସ୍ ବି ହବନି, ବ୍ଲଡ ପ୍ରେସର ବି ହବନି, କୌଣସି ମାରାତ୍ମକ ରୋଗ ଆପଣଙ୍କୁ ହବନି, କାରଣ ଆପଣଙ୍କ ଶରୀରରେ ଏକ୍ସେସ୍ କିଛି ରହିଲାନି। ଉପବାସ ହିଁ ଗୋଟିଏ ମାଧ୍ୟମ। ଏଇଟା ରିସର୍ଚ୍ଚ ମାଧ୍ୟମରେ ଜଣାପଡ଼ିଛି। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ କେବେ ନା କେବେ ଉପବାସ କରନ୍ତୁ, ପାଣି ପିଅନ୍ତୁ, ଡ୍ରିଙ୍କସ୍ ମାନେ କରନ୍ତୁ, ପାଣି, ପଇଡ଼, ଆଖୁ ରସ ଏମିତି ପିଅନ୍ତୁ, କିନ୍ତୁ ଖାଦ୍ୟ ଖାଆନ୍ତୁ ନାହିଁ। ଶରୀରକୁ ଟିକେ ରେଷ୍ଟ ଦିଅନ୍ତୁ। ତାହେଲେ ଆପଣ ସୁସ୍ଥ ଆଉ ନିରୋଗ ରହିବେ। ଜୟ ଜଗନ୍ନାଥ।